ବିଶ୍ୱର ଚଳନ୍ତି ପ୍ରତିମା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପାଦପଦ୍ମରେ ମୋର ଭକ୍ତିପ୍ରୀତ ପ୍ରଣାମ ଜଣାଇବା ପୂର୍ବକ ଚିରପୂଜ୍ୟ ଉତ୍କଳ ମାଟିରେ ଆୟୋଜିତ ଭବି ସମାରୋହୀ ଗୁଣିଜ୍ଞାନୀ ସମ୍ପୂର୍ଣ୍ଣ ବରେଣ୍ୟ ସଭାପତି ମହୋଦୟ, ମୋ ସମ୍ମୁଖରେ ଆସନ ଅଳଙ୍କୃତ କରିଥିବା ଫୁଲକଡ଼ି ସଦୃଶ୍ୟ ଆଗାମୀ ଭବିଷ୍ୟତଗଣ, ଯେଉଁ ଉଦ୍ଦେଶ୍ୟରେ ଆଜିର ଏହି ସଭା ଆୟୋଜନ କରାଯାଇଛି, ସେ କଥା କାହାକୁ ଅଗୋଚର ନାହିଁ। ତଥାପି ମୁଁ କହି ରଖେ, ଆଜି ହେଉଛି ଭାରତର 76ତମ ସ୍ୱାଧୀନତା ଦିବସ। ଅତୀତକୁ ମନେ ପକାଇଲେ ଦେଖାଯାଏ କେତେ ଚିହ୍ନା ଚିହ୍ନା ମୁହଁ। ଇତିହାସ ପୃଷ୍ଠକୁ ଓଲଟାଇଲେ ମନେ ପଡ଼େ କେତେ ଘଟଣା ଓ ଦୁର୍ଘଟଣା। ସେଇ ଘଟଣା ଦିନେ କାହାଣୀର ରୂପ ନିଏ। ମୁଁ ଯେଉଁ କାହାଣୀ କଥା ଏଠି ଆଲୋଚନା କରିବାକୁ ଯାଉଛି, ସେଥିରେ ଦୋଷ ତ୍ରୁଟି ଥିଲେ ଆପଣମାନେ ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯୁଗେ ଯୁଗେ ଭାରତବର୍ଷ ଇଂରେଜୀମାନଙ୍କ ଦ୍ୱାରା ଦଳିତ, ଅବହେଳିତ, ଅନ୍ୟାୟ ଅତ୍ୟାଚାର ବ୍ୟାପୀ ସୀମା ଲଙ୍ଘନ କରିଥିଲା। ଫିରିଙ୍ଗି ସରକାର ବଡ଼ ଚତୁର। ଭାରତକୁ ବାଣିଜ୍ୟ କରିବାକୁ ଆସି ଭାରତର ଗାଦି ମାଡ଼ି ବସିଥିଲେ। ଏଥିପାଇଁ ଦାୟୀ କେବଳ ସେତେବେଳର ମୂର୍ଖ ରାଜାମାନେ ଓ ଆମ ଶିକ୍ଷାର ଅଭାବ। ସେ ଯାହା ହେଉନା କାହିଁକି, ପରାଧୀନ ଭାରତର ମଧ୍ୟବର୍ତ୍ତୀ ସମୟରେ ଭଗବାନ ରୂପୀ ଧରାପୃଷ୍ଠରେ ଅବତାର କରିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଖାଲି ସେ ଏକା ନଥିଲେ, ତାଙ୍କ ସହ ଥିଲେ ଲାଲବାଲ ପାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପି, ଏହିପରି ବଡ଼ ବଡ଼ ନେତା। ସର୍ବପ୍ରଥମେ ମୁଁ ଜଣାଇ ଦେବାକୁ ଚାହୁଁଛି, ସ୍ୱ ଯୁକ୍ତ ଅଧୀନ ସମାନ ସ୍ୱାଧୀନ। ସ୍ୱର ଅର୍ଥ ନିଜେ, ଅଧୀନର ଅର୍ଥ ଆୟତ୍ତ। ନିଜେ ନିଜକୁ କିପରି ଆୟତ୍ତ କଲେ? ଇଂରେଜମାନେ ଭାରତକୁ ପଶି ଆସି ଗଙ୍ଗା କୂଳରେ ବସବାସ କଲେ। 1600 ମସିହାରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଦେଶରୁ କିପରି ଧନରତ୍ନ ଲୁଟି ନେଇଯିବେ। ସେଥିପାଇଁ ସେ ଆମକୁ ବହୁ ଦୁଃଖ କଷ୍ଟ ଦେଲେ। ଭାରତୀୟ ଲୋକେ ପାଟି ଖୋଲିଲେ ଚାବୁକ ମାଡ଼ ସହିବାକୁ ପଡୁଥିଲା। ସିପାହୀ ବିଦ୍ରୋହ ପରେ ଇଂରେଜୀମାନେ ଲୋକମାନଙ୍କ ଉପରକୁ ଅଧିକ ଅତ୍ୟାଚାର କଲେ। ଏହି ଅତ୍ୟାଚାରକୁ ସହି ନପାରି ସୁଭାଷ ଚନ୍ଦ୍ର ବୋଷ ଏକ ଦଳ ଗଠନ କରିଥିଲେ। 1934 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଏକ ଦଳ ଗଠନ କରି ଦୃଢ଼ କଣ୍ଠରେ କହିଥିଲେ, "ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" 1919 ମସିହା ଏପ୍ରିଲ ମାସ 13 ତାରିଖ ପଞ୍ଜାବର ଅମୃତସର ସହରରେ ପ୍ରାୟ 20,000 ଲୋକଙ୍କର ଏକ ଶାନ୍ତିପୂର୍ଣ୍ଣ ସଭା ହେଉଥିବା ସ୍ଥଳେ ହଠାତ୍ ସେହି ସଭାରେ ଇଂରେଜ ଅଫିସର ଜେନେରାଲ ଡାୟର ପହଞ୍ଚି ଇଂରେଜମାନଙ୍କୁ ଲୋକମାନଙ୍କ ଉପରକୁ ଗୁଳି ଚଳାଇବାକୁ ଆଦେଶ ଦେଲେ। ଚାହୁଁ ଚାହୁଁ ଗୁଳିମାଳରେ ଅଧିକାଂଶ ଲୋକ ସଭାସ୍ଥଳରେ ଟଳି ପଡ଼ିଥିଲେ। ଗାନ୍ଧିଜୀଙ୍କୁ ମଧ୍ୟ ଏ ସ୍ଥାନକୁ ଯିବା ପାଇଁ ସୁଯୋଗ ନଥିଲା। କ୍ରମେ ଏହି ଖବର ଧୀରେ ଧୀରେ ଭାରତକୁ ବ୍ୟାପିଗଲା। ସେହି ସମୟରେ ପଞ୍ଜାବରେ ଜଣେ ସ୍ୱାଧୀନ ଯୁବକ ଥିଲେ, ଯାହାଙ୍କ ନାମ ଉଦ୍ଦାମ ସିଂ। ସେ କଳେ ବଳେ କୌଶଳେ ଇଂରେଜ ଅଫିସର ଜେନେରାଲ ଡାୟରକୁ ହତ୍ୟା କରିବାକୁ ଶପଥ ନେଲେ। ଶେଷରେ ଇଂଲଣ୍ଡରେ ତାକୁ ଗୁଳି କରି ହତ୍ୟା କରିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଆସିଥିଲା। ଏହାର ଅର୍ଥ ହେଉଛି, ଆରେ ଆରେ ଗୋରା ସରକାର, ଭାରତ ଛାଡ଼। ଏ କଥାକୁ ବି ସେମାନେ ଖାତିର କରୁନଥାନ୍ତି। ଆମ ନେତାଙ୍କର ମୁଣ୍ଡ ବିନ୍ଧୁଥାଏ, କ'ଣ ବା କରିବେ, କେମିତି ଇଂରେଜମାନଙ୍କୁ ଆମ ଦେଶରୁ ହଟାଇବେ? 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଟିକା ସମୟରେ, ସେହିଦିନ ରାତ୍ର 12 ଘଟିକା ସମୟରେ ଭାରତର ଅଗଣିତ ନରନାରୀ ପରାଧୀନତାର ଜାଲକୁ ଖିନଭିନ କରି ଆଗେଇ ଯାଇଥିଲେ ସ୍ୱାଧୀନତା ଫଳକୁ ଆସ୍ୱାଦନ କରିବା ପାଇଁ। ସେହିଦିନ ଭାରତର କନ୍ୟାକୁମାରୀ ଠାରୁ ହିମାଚଳ ଯାଏଁ ଥରି ଉଠିଥିଲା। ସେହିଦିନ ଦେଶର ଜାତୀୟ କବି ବୀରକିଶୋର ଗୋରା ବେପାରୀଙ୍କ ବିରୁଦ୍ଧରେ ଏକ କବିତା ଲେଖି ଶୁଣାଇ ଦେଇଥିଲେ, ଯାହା ଶୁଣି ଗୋରା ବେପାରୀମାନେ ଆମ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲେ। ଏହା ଦେଖି ଆମ ନେତାମାନେ ବହୁତ ଖୁସି ହୋଇଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସକାଳୁ ଆମ ଭାରତବର୍ଷରେ ତିରଙ୍ଗା ପତାକା ଉଡ଼ିଥିଲା। ଆମେ ସ୍ୱାଧୀନ ହେଲୁ ସତ, ହେଲେ ଦୁଃଖ ଏତିକି, ଭାରତ ବିଭାଜିତ ଦୁଇ ଭାଗରେ ପରିଣତ ହେଲା। ଉପସ୍ଥିତ ଥିବା ସମସ୍ତ ଜନତାକୁ ମୋର ଏକ ପ୍ରଶ୍ନ, ଆପଣମାନେ କ'ଣ ସତରେ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି? କୁହନ୍ତୁ ତ, କାହିଁକି ରାମ ରାଜ୍ୟରେ ରାବଣର ପ୍ରାଦୁର୍ଭାବ ବଢ଼ି ଚାଲିଛି? ପ୍ରତିଦିନ ଶହ ଶହ ସୀତା ହରଣ ହେଉଛନ୍ତି। ଲକ୍ଷ୍ମଣ ଏଠି ଚିର ନିଦ୍ରାରେ ଶୋଇଛନ୍ତି। ନେତା ଓ ମନ୍ତ୍ରୀ ଏଠି ରେସନ କାର୍ଡ଼ ପାଉଥିବା ବେଳେ ଜଣେ ଖଟିଏ ଗରିବ ଲୋକଟି ଖଟି ଖଟି ମରୁଛି। ଯାହାକୁ ଆମେ ଏଠି ପଚାରିବା, ସେ କହିବ ପାଣିର ରାଜନୀତି ଚାଲିଛି। ଜଣେ ଛୋଟିଆ କୁନି ପିଲା ହିସାବରେ ମୁଁ ହୃଦୟଭଙ୍ଗ କରୁଛି। ନଗଡ଼ା ଭଳି ଅଞ୍ଚଳରେ ଯେଉଁଠି ଶିଶୁ ଅପପୁଷ୍ଟିରେ ମରେ, ନିଜ ପେଟ ପାଇଁ ମା ଛୁଆ ବିକିଦିଏ, ଯେଉଁଠାରେ ସୃଷ୍ଟିକର୍ତ୍ତା ଜଗନ୍ନାଥ ରତ୍ନମଣ୍ଡଳ ଚାବି ହଜିଯାଏ, ସେ ଦେଶରେ ଆମେ ନିଜକୁ ସୁରକ୍ଷା ଦେବା କିପରି? ଯେଉଁଦିନ ଏ ଦେଶରୁ ନକ୍ସଲି ମାଓବାଦୀମାନଙ୍କର ମୂଳପାତ ହେବ, ନାରୀ ନିଜକୁ ସୁରକ୍ଷା ଦେଇପାରିବ, ସେଦିନ ହିଁ ଆମ ଦେଶ ପ୍ରକୃତରେ ସ୍ୱାଧୀନ ହୋଇଛି ବୋଲି ଆମେ ମତବାଦ କରିବା। ଯେଉଁ ଜାତୀୟ ପତାକା ଆଜି ଆମ ସମ୍ମୁଖରେ ବାୟୁ ହିଲ୍ଲୋଳରେ ଫର ଫର ହୋଇ ଉଡ଼ିଯାଏ, ସେ ଆମକୁ ସୂଚାଇ ଦିଏ, ହେ ମୋ ଦେଶର ଭାଇ ଓ ଭଉଣୀମାନେ, ମୋ ଦେହରେ ଯେଉଁ ତିନୋଟି ରଙ୍ଗ ଦେଖୁଛ, ସେ ହେଉଛି ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ। ମୁଁ ଯେପରି ଏହି ତିନୋଟି ସନ୍ଦେଶକୁ ପ୍ରବାହିତ କରୁଛି, ସେହିପରି ଆଜିର ଛାତ୍ର ସମାଜ ଏକାଠି ହେଲେ ଆମ ଦେଶ ନିଶ୍ଚୟ ଉନ୍ନତି ପଥରେ ଅଗ୍ରସର ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।